ଆସିକା ବିନାୟକ ବଜାର ଓ ଲକ୍ଷ୍ମୀ ବଜାର ଜବରଦଖଲ ଉଚ୍ଛେଦ ଆରମ୍ଭ। ଦୀର୍ଘଦିନ ଧରି ଟ୍ରାଫିକ୍ ସମସ୍ୟା ଦୁର୍ଘଟଣା ସାଙ୍ଗକୁ ରାସ୍ତାର ପ୍ରଶସ୍ତିକରଣ ଓ ସହରକୁ ସ୍ୱଚ୍ଛ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରଶାସନିକ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ଆସିକା ସହରର ବିନାୟକ ବଜାର ଓ ଲକ୍ଷ୍ମୀ ବଜାର ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଯାଇଛି। ଜବରଦଖଲ ଉଚ୍ଛେଦ ପାଇଁ ଜେସିବି ମେସିନ୍, ଟ୍ରାକ୍ଟର ସାଙ୍ଗକୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ଉଚ୍ଛେଦ ବେଳେ ଆସିକା ତହସିଲଦାର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଉପସ୍ଥିତ ସାଙ୍ଗକୁ ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଆସିକା ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁ, ଆସିକା ଏନ୍ଏସ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡା, ଆସିକା ଆର୍ଆଇ ପ୍ରମୁଖ ଉଚ୍ଛେଦରେ ଉପସ୍ଥିତ ଥିଲେ। ଆସିକା ଅଞ୍ଚଳର ସମସ୍ତ ସହରଠାରୁ ପଛରେ ପଡ଼ିଯାଇଛି। ବନ୍ୟା ବାତ୍ୟା ସାଙ୍ଗକୁ ରାସ୍ତା ନାଳନର୍ଦ୍ଦମା ଅସଜଡ଼ା ଅବସ୍ଥାରେ ରହିଛି। ସାହିବସ୍ତିରେ ଗଦାଗଦା ଅଳିଆ ଆବର୍ଜନା, ଗୋଡ଼ିମାଟି ବାଲି ପଡ଼ି ରହିଛି। ସେହିପରି ସହରର ପନିପରିବା ମାର୍କେଟ, ମାଛ ମାର୍କେଟ ସାଙ୍ଗକୁ ବସ୍, ଟ୍ରକ୍, କାର୍, ଅଟୋ ପାଇଁ କେଉଁଠି ମଧ୍ୟ ବ୍ୟବସ୍ଥା ନାହିଁ। ଏସବୁ କାରଣରୁ ମ୍ୟୁନିସିପାଲିଟିର ଘୋଷଣା ହୋଇପାରିନାହିଁ। ସାଧାରଣ ବ୍ୟକ୍ତି ଆସିକାରେ ଅଣନିଶ୍ୱାସୀ ହୋଇପଡ଼ିଛି। ବାରମ୍ବାର ଜବରଦଖଲ ଉଚ୍ଛେଦ ହୋଇପଡ଼ିଛି। ତେବେ ଉଚ୍ଛେଦକାରୀଙ୍କୁ ଥଇଥାନ କିମ୍ବା ସ୍ଥାୟୀ କରିବା ପାଇଁ ମାର୍କେଟ ସାଙ୍ଗକୁ ଯାନବାହନ ପାଇଁ କୌଣସି ସ୍ଥାୟୀ ପାର୍କିଂ କରାଯାଇ ନାହିଁ। ପ୍ରଶାସନର ଦୁର୍ବଳତା ଓ ରାଜନୈତିକ ଦଳର ଦାୟିତ୍ୱହୀନତା ଯୋଗୁଁ ଆସିକା ଅଞ୍ଚଳ ସବୁ ସହରଠାରୁ ପଛରେ ପଡ଼ିଯାଇଛି। କୌଣସି ଆଖିଦୃଶିଆ ଉନ୍ନତି ହୋଇପାରୁନାହିଁ। ଆସିକା ସହରକୁ ମ୍ୟୁନିସିପାଲିଟି ଘୋଷଣା କରିବା ଓ ଆଗାମୀ ଦିନରେ ମଡେଲ ସହର କରିବା ପାଇଁ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ଏହା କେତେଦୂର ସଫଳ ହେବ ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର। ଏଇଟା ନିଶ୍ଚିତ ଭାବରେ ଆସିକା ସହର ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆସିକା ବିଜ୍ଞାପିତ ଅଞ୍ଚଳ କର୍ତ୍ତୃପକ୍ଷ କୌଣସି ଚେତାବନୀ ନ ଦେଇ ଯେଉଁ ପ୍ରକାର ଭଙ୍ଗାରୁଜା କଲେ ସେଇଟାରେ ବ୍ୟବସାୟୀମାନେ ବହୁତ ହଇରାଣ ହୋଇଛନ୍ତି। ବ୍ୟବସାୟୀମାନେ ପ୍ରଶାସନ ସହିତ ହାତ ମିଶାଇ ସମାଜର ମଙ୍ଗଳ ପାଇଁ ସବୁବେଳେ ଚେଷ୍ଟାରତ, କିନ୍ତୁ ଚେତାବନୀଟା ଆଗରୁ ଯଦି ଠିକ୍ସେ ଦିଆହେଇଯାଇପାରିଥାନ୍ତା ତାହେଲେ ହୁଏତ ବ୍ୟବସାୟୀମାନେ ଯେଉଁ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିଲେ ହୋଇଛନ୍ତି ସେଇଟା ହୋଇପାରିନଥାନ୍ତା। ସେମାନେ କହୁଛନ୍ତି ଯେ ଆମେ ଘୋଷଣା କରିଥିଲୁ ଯେ ଆମେ ଘୋଷଣା ଯେଉଁ ପ୍ରକାର କରିଥିଲେ ସେ ଘୋଷଣା ମଇଳା ବୁହା ଗାଡ଼ିରେ ପ୍ରତିଦିନ ସକାଳୁ କରାହେଉଛି, ସେଇଟାକୁ କେହି ହେଲେ ଗମ୍ଭୀରତାର ସହ ନେଇନଥିଲେ। ଗତ 6 ମାସ ହେଲା ଏଇଭଳି ଚେତାବନୀ ଦିଆଯାଉ, କିନ୍ତୁ କେଉଁ ଦିନ ଭଙ୍ଗାଯିବ ଆଉ କେତେବେଳେ ଭଙ୍ଗାଯିବ ସେ ସୂଚନା ଯଦି ସଠିକ୍ ଭାବରେ ସେମାନେ ଦେଇଥାନ୍ତେ ବ୍ୟବସାୟୀମାନେ ଯେଉଁ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ସେଇଟା ହୋଇନଥାନ୍ତା। ଏଇଟା ତ ବହୁତ ପୂର୍ବରୁ ଉଚ୍ଛେଦ କରିବା ଥିଲା। ହଁ, ଉଚ୍ଛେଦ କରିବାର ଥିଲା। ପ୍ରଥମ ମହୋତ୍ସବ ପରେ ପରେ ଆମକୁ ସେତେବେଳକୁ ନୋଟିସ୍ ଆସିଥିଲା। ଆମେମାନେ ସେତେବେଳେ ଅନୁରୋଧ କରୁଥିଲୁ ଆମକୁ 3 ମାସ ଟାଇମ୍ ଦିଆଯାଉ। ସେ 3 ମାସ ଗଡ଼ିଗଲା, 6 ମାସ ଗଡ଼ିଗଲା, 9 ମାସ ଗଡ଼ିଗଲା, କୌଣସି ପ୍ରକାର ପଦକ୍ଷେପ ନିଆଗଲା। ଏବେ ହଠାତ୍ ଭାବରେ ଗତ 2-3 ଦିନ ତଳେ ମାଇକ୍ରେ ବୁଲା ହେଲା ଯେ ଆମର ଡ୍ରେନ୍ ଉପରେ ଯେତିକି ଘର ଅଛି ଯାହା ଇଏ ଅଛି ସେଟା ଖାଲି କରୁଛି। କୌଣସି ସୀମାରେଖା ନ ଅଙ୍କିତ କରି ଯେଉଁ ଭଙ୍ଗାରୁଜାଟା ହେଲା ସେଇଟା ପ୍ରକୃତରେ ବ୍ୟବସାୟୀମାନେ ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। କାରଣ ଆଗୁଆ ସୂଚନା ମିଳିଥିଲେ ସେମାନେ ନିଜ ଦୋକାନ ବଜାର ଦୋକାନ ଖାଲି କରିଥାନ୍ତେ, ତାପରେ ପ୍ରଶାସନ ଭାଙ୍ଗୁ। ଏଇଟା ଲୋକଙ୍କର ମଙ୍ଗଳ ପାଇଁ ହେଉଛି, ଆସ୍କାର ସୌନ୍ଦର୍ଯ୍ୟକରଣ ପାଇଁ ହେଉଛି, ଏଇଟା ଭଲ ଜିନିଷଟା, କିନ୍ତୁ ଠିକ୍ ଭାବରେ କରାଗଲା ନାହିଁ। ଆପଣଙ୍କ ନଜରରେ କେତେ ଏରିଆ ଏନକ୍ରୋଚମେଣ୍ଟ ହେଇଛି, କ'ଣ ତାପରେ କ'ଣ କରିବ? ଯାହା ହେଇଛି ଭଲ ହେଇଛି, ଆଗରୁ ଚିହ୍ନଟ ହେଇଥିଲା ସେ ଅନୁଯାୟୀ ଜବରଦଖଲ ଉଚ୍ଛେଦ ହେଇଛି। ଯାହାକି ପୂର୍ବରୁ ସୂଚନା ଅଛି 4-4 ପ୍ରକାର ଅର୍ଡ଼ର ଆସିଥିଲା, କିନ୍ତୁ ତା ଅର୍ଡ଼ର ଆସିଥିଲା ଏବେ ବି ବାରମ୍ବାର 48 ଘଣ୍ଟା ଟାଇମ୍ ଦେଇଥିଲା, ତାଦ୍ୱାରା ଉଚ୍ଛେଦ କରାଗଲା। ବହୁତ ସ୍ୱାଗତ ଆଜି ଶାନ୍ତିଶୃଙ୍ଖଳା ଭାବରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ହେଲା। ସହରବାସୀ ଆମକୁ ସହଯୋଗ କରିଛନ୍ତି ଏବଂ ଯେତିକି ଜବରଦଖଲ ହେଲା ତାହାର ସହରବାସୀଙ୍କ ଉନ୍ନତି ପାଇଁ କାର୍ଯ୍ୟରେ କରାଯିବ।